हाँ नहीं ये मो सान भाई ता सहित कथा हो मोर टे लेट हो गला भाउज ଜାଣିଛ ତମ ଭାଇ ତମ ବିଷୟରେ ସବୁବେଳେ କହନ୍ତି ହେଲେ ତମର କ'ଣ ଆମକୁ ଦେଖା କରିବାକୁ ଜମା ଇଚ୍ଛା ନାହିଁ। इच्छा हुए भाउज किंतु साहस हुए दिए ହଉ ହେଲା ଚାଲ ହାତ ଗୋଡ଼ ଧୋଇ କ'ଣ ଦିଟା ଖାଇଦେବ ତାପରେ ଯେ ଯୋଉ କଥା ଆସୁଛ। भाउज ଆରେ ପୁଣି କ'ଣ ହେଲା ଏମିତି ଆଶ୍ଚର୍ଯ୍ୟ ଭଳିଆ ଯାଇଛ? तार 2 लाख टंका दरकार हेले एते गुडा टंका ଆରେ ବାବା କିଛି ଅର୍ଜେଣ୍ଟ ଥିବ ସେ ମାଗୁଛନ୍ତି ତମେ ତାଙ୍କୁ ଦେଇ ଦେଉନ। କେଉଁ ସମ୍ପର୍କ ନେଇ ମୁଁ ତାକୁ ଏତେ ଗୁଡ଼ାଏ ଟଙ୍କା ଦେବି? ଗୋଟେ ଭାଇ ହେଇ ଭାଇର ସମ୍ପର୍କରେ ତମେ ତାଙ୍କୁ ଟଙ୍କା ଦେବ ଏତେ ବ୍ୟସ୍ତ ହେବାର କ'ଣ ଅଛି ଯେ? ସେ ସମ୍ପର୍କ ମଝିରେ 10 ବର୍ଷ ତଳୁ ବନ୍ଧ ପଡ଼ିଯାଇଛି। ସେ ସମ୍ପର୍କ ମୋ ପାଇଁ ମୂଲ୍ୟହୀନ ପାଲଟି ଯାଇଛି। ଆରେ ସମୁଦ୍ର ଜଳକୁ ବନ୍ଧ ବାନ୍ଧି ଅଟକେଇ ଦିଆଯାଇପାରେ କିନ୍ତୁ ରକ୍ତର ସମ୍ପର୍କକୁ ନେଇ ସମୁଦ୍ର ଢେଉକୁ ବନ୍ଧ ଅତିକ୍ରମ ନ କରିପାରେ କିନ୍ତୁ ରକ୍ତର ସମ୍ପର୍କ ବନ୍ଧ ବାଡ଼ କିଛି ବି ମାନେନି। मना करनी भाई ये 2 लाख टका नहले मो चाकरीटा हाथ खसीज मो भविष्य नष्ट हो ए ମୁଁ କ'ଣ କହୁଥିଲି କି କାହିଁକି ତମେ ଏମିତି ଧୈର୍ଯ୍ୟ କହିଲ ଏତେ କରି ପିଲାଟା ମାଗୁଛି ତମେ ତାକୁ 2 ଲକ୍ଷ ଟଙ୍କା ଦେଇ ଦେଉନ ତାଙ୍କର କ'ଣ ଅର୍ଜେଣ୍ଟ ଥିବ ଆରେ ମନା କରୁଛ କାହିଁକି? ତା ପ୍ରତିବଦଳରେ ସିଏ ମୋତେ କ'ଣ ଦେବ? ଆପଣ ଯାହା କହିବେ ମୁଁ ସେଇଆ କରିବି ଭାଇ। କି ବିଶ୍ୱାସ विश्वास रखो भाई विश्वास रखो तमें ମୋ ମଥା ଉପରେ ହାତ ରଖି ଶପଥ କରି କହ ମୁଁ ଯାହା କହିବି ତୁ ସେ ମାନିବୁ भाई। ହଁ ମୋ ମଥା ଉପରେ ହାତ ରଖି ଶପଥ କରି କହ ମୁଁ ଯାହା କହିବି ତୁ ସେ ମାନିବୁ। ହଁ तुम मथा उपरे मो हाथ रखी शपथ करी भाई तुम जहाँ कह तुम प्रत्येक कथारे मु राजी। ଆରେ ଆଉ କାହିଁ ମନ ଉଣା କରି ଖାଇଛ କହିଲ ଏଥର ଟଙ୍କାଟା ତାଙ୍କୁ ଦେଇଦିଅ। ଟଙ୍କା ତ ଦେବି ହେଲେ ତା ପୂର୍ବରୁ ସେ ତା କାମଟା ଜାଣିବା ନିହାତି ଦରକାର କି ନାହିଁ? कुह भाई कुह जीवन सारा मु तुम सब किसी काम करी तुम सुजोग देखी जो मु निश्चित मो कर्तव्य करी କରିପାରିବୁ ତୁ? थोड़े परा कहली मु तुम जीवन भी दे पारे। ଜୀବନ ନୁହେଁ ତୋ ଭାଉଜ ସନ୍ତାନର ତୁ ବାପା ହଁ ଚିତ୍ରା ମୁଁ ବାପା ହେବା ପାଇଁ ଅଯୋଗ୍ୟ ତେଣୁ ତୁମେ ମୋ ସାନ ଭାଇ ସନ୍ତାନର ମା ହବ। ମା ଆରେ ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ ପାଗଳ ପଡ଼ି ଆଡ଼ୁ ସାଡ଼ୁ କ'ଣ ଗପି ଯାଉଛ? मु पारिबिनी भाई मु केईटा टक्का पाई मु नर्क भीतर को टाणी हो पारिबिनी भाउज माँ समान ताको सहित अन्य काम मु करि पारिबिनी। अरे नहले तो भविष्य अंधार तू मो मथा ऊपर हाथ रखी शपथ कर कह मो कथा मानिबो ना तो भाई रब को कांदे कांदे गाँ मशाणी को नहीं जीव। हे भगवान ये कि धर्म संकट रे मते पकाउछ भाउज होउछती माँ समान मु मो माँ सहित अनैतिक काम केमिति करि पारिबी? चली जाओ चितन तुम तो चली जाओ बरं भिक मागिब किंतु एमिति एमिति गोटे खराब काम करने पूर्व ये खराब लोक कथा पड़ी मो सहित एमती खराब काम करने पूर्व चली जाओ तुम। अरे चली जाओ कहूँ ठीक अच्छे तमें माने जदि मो प्रस्ताव राजी नब मु आज मो निज निजे सुट करदेवी 1 ରୁ 3 गणिया भितर तमें जदि चितन को जाए बेडरूम को न जाओ आओ वर्षक भीतर मो हाथ में संतान टे न धरे दियो मु निज को निजे सुट करदेवी। देख मु कौन कहूँ तुम हाथ जोड़ुची तुम तुम निष्पत्ति ओहड़ी आस तुम तुम कथा बदल दियो एमती पागल बेगुड़ी हुओनी। तुम्हें जदि तमें जदि राजी न हो वर्तमान मो निज को निजे शेष करदेवी। अरे तुम केमितिया मनीष तुम्हें जदि चितन औरसुर पिलाटी जन्म हेले निजक गौरव मन करुच चितन औरसुर पिलाटी जन्म हेले तुम जदि निजक महान मन करुच। ठीक अच्छे तमें जदि मो कथार राजी नुह ताले मु निज को निजे
ଭାଇ ତମ କଥାରେ ଆମେ ରାଜି। ଆଉ ଡେରି କରୁଛୁ କାହିଁକି ଚିତନ? ଏ ଅଣପୁରୁଷଟା ଆଜି ଉତ୍ତରାଧିକାରୀଟେ ପାଇବା ପାଇଁ ତା ସ୍ତ୍ରୀକୁ ତତେ ବନ୍ଧା ଦେଇ ଦଉଛି। ଜୀବନଟା ହସରା ଲୁହରା ଅପସରା ଗୋଟେ ଗପ। କିଏ ହଜି ଯାଏ କିଏ ଖୋଜି ପାଏ କିଏ କରେ ପୁଣି ପାପ। ସେଇ ପାପ ପାଇଁ ପ୍ରଚିତ ନାହିଁ ସେଇ ପାପ ପାଇଁ ପ୍ରଚିତ ନାହିଁ। ରହିଯାଏ କେତେ ପାପ ସହରରେ ପୁଣ୍ୟ ଦେଉଡ଼ା। ପାପ ସହରରେ ପୁଣ୍ୟ ଦେଉଡ଼ା। ପାପ ସହରରେ ପୁଣ୍ୟ ଦେଉଡ଼ା। ପାପ ସହରରେ ପୁଣ୍ୟ ଦେଉଡ଼ା। କୁହନ୍ତୁ ଡକ୍ଟର, ମୋର ପୁଅ ହେଇଛି ନା ଝିଅ ହେଇଛି? ଆପଣଙ୍କର ପୁଅ ହେଇଛି କିନ୍ତୁ ମୁଁ ବୁଝିପାରିବା ସମ୍ଭବ ହେଲା କେମିତି? ଭୁଲ, ସବୁ ଭୁଲ। ଆପଣଙ୍କର ପାଠ ଭୁଲ, ଆପଣଙ୍କର ଡାକ୍ତରୀ ଭୁଲ। ଏଇଭଳି ଭୁଲ ରିପୋର୍ଟ ନେଇ ଏ ସମାଜକୁ ଆପଣମାନେ ପାଗଳ ସଜାଇ ଦେଉଛନ୍ତି। ପାଗଳ। ଭାଇ ଦେଖ ଦେଖ ରେ ସମାଜ, ମୁଁ ଆଜି ବାପା ହେଇଛି ବାପା। ଭାଇ ଆମର ପୁଅ ହେଇଛି ନା ଝିଅ ହେଇଛି? ସେଥିରୁ ତୁ କଣ ପାଇବୁ? କାହିଁକି ଜାଣିବାର ତାର ଅଧିକାର ନାହିଁ? ଯେତେବେଳେ ଏ ପିଲାର ବାପା ତାଙ୍କର କ'ଣ ଜାଣିବାରେ କିଛି ବି ଅଧିକାର ନାହିଁ? ଆରେ ବା, କେମିତି ତାର ଜାଣିବା ଦରକାର ନାହିଁ? ଯେତେବେଳେ ଏ ପିଲାଟା ହେଉଛି ଚିତ୍ତନ, ସେ ଜାଣିବା ନିହାତି ଦରକାର। ଚିତ୍କାର କରନି ଚିତ୍ରା। କାହିଁକି? ସମସ୍ତେ ଶୁଣିଗଲେ ତମକୁ ଲାଜ ଲାଗିବ। ଆରେ ये दुनिया सारा लोक समस्त जानिगले तमको लाज लागिब। मुंडा टेकी बाट चली परिबनी। एई आस চিৎকার করনি চিত্রা, চিৎকার করনি। তুমি ମୋ ସ୍ତ୍ରୀ ଚିତ୍ରା। बास ମୁଁ ତମ ସ୍ତ୍ରୀ ହେଇପାରେ କିନ୍ତୁ ଏ ପିଲାର ତମେ ବାପା ନୁହେଁ। ଭାଉଜ ଚାଲ ଚିତନ, ଆଉ ଡେରି କରୁଛ କାହିଁ? ମୁଁ ମେଡ଼ିକାଲ ଡିସଚାର୍ଜ ହେଇସାରିଛି। ଚାଲ। ତା ସହିତ ତମେ କୁଆଡ଼େ ଯିବ? ସିଏ ମୋତେ ଯୋଉଠିକି ନେଇଯିବେ ମୁଁ ତାଙ୍କ ସହିତ ସେଇଠିକି ଯିବି, ଆଉ ସେଇଠି ଆମେ ସାଙ୍ଗ ହେଇ ରହିବୁ। ଏତେ ବଡ଼ ଘର ଥାଉ ଥାଉ ତମେ ଚାଲିଯିବ କେଇଠି? ତମେ ଦୁଇ ଜଣ ସାରା ଏଇଠି ରହିବ। ତମର ସବୁ ଦାୟିତ୍ୱ ମୁଁ ବୁଝିବି। ଆସ। ଭାଉଜ ମୋ ଡ୍ୟୁଟି ତ ସରିଯାଇଛି, ମୋତେ ଆଉ କାହିଁକି ଧର୍ମ ସଙ୍କଟରେ ପକାଉଛନ୍ତି? ଏ ଛୁଆ ହେଉଛି ଭାଇଙ୍କର। ନାଇଁ ଚିତନ, ଏ ଛୁଆ ତୋର, ଏ ସ୍ତ୍ରୀ ବି ତୋର। ଆଜିଠୁ ତମେ ସାଥୀ ଏଇଠି ରହିବ। ତମ ତିନି ଜଣଙ୍କର ଦାୟିତ୍ୱ ମୋର। ଭାଇ ଚାଲ, ଗାଡ଼ିକୁ ଚାଲ। ଦେଖିଲା ଚିତ୍ରା, এই ଛୁଆଟା
ଭାଇଙ୍କ ପରି। ନାଇଁ ଇଏ ତମ ପରି ଆଉ ଏ ଛୁଆଟା ତମରି ଆଦର୍ଶ ନୀତି ନିୟମରେ ବଡ଼ ହବ। ସେ ଚତୁର ଚମ୍ପତି ଭଳି ରାକ୍ଷସ ନୀତି ନିୟମରେ ଏଇ ପିଲାଟା ବଡ଼ ହବ। ନାଇଁ ଭାଉଜ ନାଇଁ, କ'ଣ ଯାହାହେଲେ ବି ସିଏ ହେଉଛି ତମ ସ୍ୱାମୀ, ମୋ ବଡ଼ ଭାଇ। ଏସବୁ କରିବା ପାଇଁ ତାକୁ ପରିସ୍ଥିତି ବାଧ୍ୟ କରିଥିଲା। ଆଉ ତାଙ୍କର ଏଇ ଟିକିଏ ଭୁଲ ପାଇଁ ତାଙ୍କୁ ଆମେ ଏମିତି ତାଙ୍କ ବେକରେ ଫାଶୀ ଦୌଡ଼ି ଏଇ ଝୁଲିବାଟା, ମରିଯିବ ସେ ମଣିଷଟା। ଆରେ ତମେ କ'ଣ ଭାବିଛ ତମକୁ ସେ କ'ଣ ବଞ୍ଚେଇ ରଖିବେ? ମୋ ଭାଇଙ୍କ ଖୁସି ପାଇଁ ମୋ ଜୀବନଟା ଚାଲିଗଲେ ବି ମୁଁ ଖୁସି ହେବି ଭାଉଜ। ମୁଁ କିନ୍ତୁ ତମକୁ ଅଧା ବାଟରେ ଛାଡ଼ିପାରିବିନି। ଚାଲ ଆମେ ଗୋଟେ ଏମିତି ଜାଗାକୁ ଚାଲିଯିବା ଯେମିତି ସେ ଚତୁର ଚମ୍ପତି ନଜର ଆମ ଉପରେ ନ ପଡ଼େ। ଚାଲ ଚିକନ, ମନା କରନି ମୋ ସୁନାର ପରା। ଭାଇ ସହିତ ମୁଁ ବିଶ୍ୱାସଘାତକତା କରିପାରିବିନି ଭାଉଜ। ଆରେ ବାବା ଶୀଘ୍ର ଆସ। ଚାଲ ଭାଉଜ, ଭାଇ ଡାକିଲେଣି। ତମେ ଯାହା ଭାବୁଛ ସେମିତି କିଛି ବି ହେବନି। ଚାଲ।